ତୁ କ'ଣ ମୋ ଉପରେ ରାଗିଛୁ? ହେଇ କ'ଣ ହେଲା କହିଲୁ? କ'ଣ ହେଲା? ଧନ ଏଡ଼ା ନା ଅନା। ହଁ କ'ଣ ହେଲା? କ'ଣ ଭୋକ ହେଲାଣି? ଖାଇବୁ? ଷ୍ଟିକ୍ ନବୁ? ହେଁ ଏଡ଼ା ନା। ଆରେ ତୁ ରାଗୁଛୁ କାହିଁକି? ହଁ କ'ଣ ହେଲା କହିଲୁ? ହେଇ ଧନ କ'ଣ ନେବୁ ଲୋ? ଷ୍ଟିକ୍ ନବୁ? ସେଥିପାଇଁ ରାଗିଛୁ? ଷ୍ଟିକ୍ ନବୁ? କହିଲେ ଦେବି, ବଡ଼ ପାଟିରେ କହିଦେବି। ଏମିତି ରାଗନ୍ତି ନା? ହଉ ତ ଅଛି। ଧନ ରାଗି ଯାଉଛି ଲୋ, ଟିକେ ଟିକେ କଥାରେ ଅଭିମାନ କରୁଛି, ରାଗୁଛି। ମୁଁ କରିବି କ'ଣ? ଏଇଠି ଏଇ ଷ୍ଟିକ୍ଟା ନେବୁ? ଏଇ ଷ୍ଟିକ୍ এইটা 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 না, এইটা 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 নেবো? এটা নেবো? বড্ড পাটিরে କହିଦେ। ଚାଲ ଦେଉଛି। ରାଗି ଯାଉଛୁ ଲୋ ମୋ ମା। ଆସ ଆସ ଆସ। ଏଇ ଟିକେ ନାକୁ ନେବ ବୋଲି ରାଗିଛି। ଏଇଠି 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 ତ ବେଡ଼ ଉପରେ ଦେଉଛି। ଆସ ସୁନ୍ଦରୀ ଭଳିଆ କିଏ ହବ ଲୋ ମୋ ମା ବେଟି? ହଁ ରାଗି ଯାଉଛି ନା? ହଁ ସେଇଠି ବଲ ମୋ ବାଇଆଣୀ, ମୋ ସୁନ୍ଦରୀ। ହଁ ଓ ହଁ ତୁ ରାଗ ବୋଲୋ।